ଦେଖନ୍ତୁ, ବାବାଙ୍କୁ ମୁଁ ଏବେ ପାଠ ପଢ଼େଇ ଦେଇକି ଗଲି, କିନ୍ତୁ ମୁଁ ଯେମିତି ଟିକେ ପଢ଼େଇଛି। ବାବା ଆମର ଏଇଭଳିଆ ପାଠ ପଢ଼ୁଛନ୍ତି। ବହି ଅଲଗା, ଖାତା ଅଲଗା, ପେନ୍ ବି ଅଲଗା, ଆଉ ବହି ତାଙ୍କ ବ୍ୟାଗ୍ ବି ଅଲଗା। ଲିପୁଛନ୍ତି। ତାଙ୍କର କାମ କରୁଛନ୍ତି। କ'ଣ କ'ଣ କହିଲ ବାବା? ଡର ଲାଗୁଛି ତମର ପାଠ ପାଇଁ, ସବୁଦିନ ବାହାନା ବାଜି ନାଇଁ କି? ହଁ, କିଏ ଡରଉଛି? ନିଜେ ଡରୁଛ। ଆଉ ମୁଇଁ ଯେତିକି ସମୟ ପଢ଼େଇଲି ତ କେତେ ସୁନ୍ଦର ପାଠ ପଢ଼ିଲ। ଦେଖନ୍ତୁ, ମୁଇଁ ଯେତିକି ସମୟ ରହିଲି ସେ କେତେ ସୁନ୍ଦର ପାଠ ପଢ଼ିଲେ, ଆଉ ମୁଁ ଯେମିତି ଉଠି ପଳେଇଲି ଗାଧେଇବା ପାଇଁ ସେ ବି ଦୁଷ୍ଟ ହେଉଛନ୍ତି। ଛାଇରେ କ'ଣ ଲାଗୁଛି? ଉଷୁମ। ଛାଇରେ ଉଷୁମ ଲାଗୁଛି। ଆଉ ଖରାରେ କ'ଣ ଲାଗୁଛି? ଓ, ଖରାରେ ମୁଣ୍ଡ ବିନ୍ଧୁଛି ଆଉ ଛାଇରେ ଉଷୁମ ଲାଗୁଛି। ଆଉ କୋଉଠି ଶିଖିଛ ବାବା? ଓହୋ, ଏଇନା ମୁଣ୍ଡଟା ବିନ୍ଧୁଛି ନା ପାଠ ବେଶୀ ହେଇଗଲା ବୋଲି ମୁଣ୍ଡ ବିନ୍ଧୁଛି? ଓହୋ, ଖରାଟା ମୁଣ୍ଡକୁ ବାଜିଲେ ବିନ୍ଧୁଛି। ତାହେଲେ ଗୋଟେ କାମ କରୁନ, ତମେ ଆସ, ମୁଁ ଯୋଉଠି ରୋଷେଇ କରିବି ତମେ ସେଇଠି ପାଠ ପଢିବ। ମୁଁ ରୋଷେଇ କରିବି, ସେଇଠି ବି ଛାଇ ଅଛି। ଥଣ୍ଡା ଲାଗିବ। ଓହୋ, ଥଣ୍ଡା ଲାଗିବ। ଖରାରେ ବସିଲେ ମୁଣ୍ଡ ବିନ୍ଧୁଛି, ମାନେ ମୋ ପାଖରେ ବସିଲେ ଥଣ୍ଡା ଲାଗୁଛି। ତାହେଲେ ତମେ ପାଠ ପଢିବନି? ପାଠ ପଢିଲେ ତମେ କ'ଣ ହବ କହିଲ? କ'ଣ ହବ? ଚାକିରି କରିବି। ଚାକିରି? ହଁ। ହଁ, ନାଇଁ, ପାଠ ପଢ଼ିଲେ ଭଲ ବୁଦ୍ଧି ବି ହବ। ପାଠ ପଢ଼ିଲେ କାହାକୁ କେମିତି କଥା କହିବ, ସମ୍ମାନ ଶିଖିବ। ଆଉ ତମେ ଯଦି କହିବ ମୁଁ ପାଠ ପଢ଼ିବିନି, ସେଇଥିପାଇଁ ତମେ ଏମିତିଆ କଥା କହୁଛ ନା, ମୋତେ ଏଇଠି ମୁଣ୍ଡ ବିନ୍ଧୁଛି ଆଉ ତମ ପାଖକୁ ଗଲେ ଥଣ୍ଡା ଲାଗିବ, ଏମିତି କହୁଛ ନା? ମୁଣ୍ଡଟା ବିନ୍ଧୁଛି। ତମେ ମୁଣ୍ଡ ବିନ୍ଧୁଛି ବୋଲି ସତ କଥା କହୁଛ ନା ମିଛ କଥା କହୁଛ, ମୁଁ କେମିତି ଜାଣିବି? ସତ ତ? ହଁ। ସତ ତ? ହଁ। ସତ କହିଲେ କ'ଣ କୁହ ନା? କହିଲେ ଜଗନ୍ନାଥ। ଆଉ ମିଛ କହିବା? ମହାପାପ। ତାହେଲେ ମୁଇଁ ତମେ ମିଛ ସତ, ତାହେଲେ ତମେ ଜଗନ୍ନାଥ ତ? ସତ କଥା କହୁଛ ନା ମହାପାପ କରୁଛ? ସତ କଥା କହୁଛି। ହଉ, ଠିକ ଅଛି। ମୁଁ ଦେଖିବିନି କି ତମେ ସତ କହୁଛ କି ମିଛ କହୁଛ। ମୁଁ ଯଦି ଏଇନା ଛୁଟି କରିଦେବି, ତାହେଲେ ତମେ ଯଦି ଖେଳିବ ତାହେଲେ ମୁଁ ଖେଳିବିନି। ଆଉ ନାଇଁ, ଟିକେ ଖାଲି। କେତେଟା ବାଜିଛି? ଏଇ ଦେଖ, 8ଟା ବାଜିଛି। ଚୁନ୍ ଦିଦି, ମୁନ୍ ଦିଦି ଟ୍ୟୁସନରୁ ଆସିବେ, ତାପରେ ସେତେ ପର୍ଯ୍ୟନ୍ତ ତମେ ପଢ଼ିବ। ତାପରେ ଟିକେ ସେମାନେ ଖାଇଲେ ତମେ ଖାଇଦେବ, ତାପରେ ରେଷ୍ଟ ନେବ। ପୁଣି ଆଉ ଥରେ ମାମା ଯେତେବେଳେ ରୋଷେଇ ସାରିବ, ସେତେବେଳେ ପୁଣି ମାମା ଟିକେ ବସିକି ତମକୁ ପାଠ ପଢ଼େଇଦେବ। ହବନି? ହେଁ, ମୁଣ୍ଡ ବିନ୍ଧୁଛି। ଚାଲ, ମୁଇଁ ତମେ ଚୁପଚାପ ଶୋଇପଡ଼। ଠିକ ଅଛି। ମାମା କରିଛନ୍ତି ପରୋଡ଼ା। ଜେଜେ ଆଉ ପରଟା ଆଉ ଭଜା ହେଉଛନ୍ତି। ଦିଦି ଏବେ ସ୍କୁଲ ଯିବ। ଏଇ ବିଲରୁ ଦେଖିଆ। ଏ ଦେଖ, ଦେଖ। ଛାଡ଼େ ଛାଡ଼େ, ମୁଁ ବାଛି ଦିଏ। ଜେଜେ ବାଛି ଦେଇ ସାରନ୍ତୁ, ତାପରେ ତୁ ଇଏ କରିବୁ। ଜାଗାଟା ଆଣୁ। ମୁଁ ଗୋଟେ ବାଛିବି। ଛାଡ଼େ ଏରା ତୁ। ଦି ଜଣ କେମିତି ପାଠ ପଢୁଛନ୍ତି। ଦେଖ। ପୁରା ଶୋଇକି ମନ ଧ୍ୟାନ ଦେଇ ପାଠ ପଢୁଛନ୍ତି। ଏଇ ଚୁନୁ, ଏଇଭଳିଆ ପାଠ ପଢୁଛୁ କି? ଉଠୁ। ତାର ବ୍ୟାଗ, ମାନେ ବହି ଖାତା କଲମ ସବୁ ପଡ଼ିଛି। ଏଇଭଳିଆ ପାଠ ସିଏ ବି ବସ୍ତାନି ଉପରେ ମୁଣ୍ଡ ଦେଇକି ଶୋଇଛି। ତୁଇ ବି ବହି ଖାତା ଉପରେ ମୁଣ୍ଡ ଦେଇକି ଶୋଇଛୁ ନାଇଁ କି? ଉଠୁ, ଉଠ, ଉଠ ବାବା, ଉଠ ବାବା। ଏ ହେ, ଇଏ କି ପାଠରେ ଧନ? ଏମିତି ପାଠ ପଢ଼ନ୍ତି କି? ଚାଲ ଖାଇବ, ଚାଲ। ଆଜି ଥକି ଯାଇଛ କି ତମେ ବାବା? ବାବା, ଆଜି ତମେ ଥକି ଯାଇଛ? ଚୁନୁ, ଆ ଖାଇବୁ ଆ। ଚୁନୁ 2 ଥର 3 ଥର ଯାଉଛି ସ୍କୁଲ ଟିଉସନ୍ ସାଇକେଲ କରିକି, ସେଥିପାଇଁ ସେ ଥକି ଯାଉଛି। ସ୍କୁଲ ଆସିଲା ପରେ ବି ପାଠ ପଢ଼ୁଥିଲା, ତ ରେଷ୍ଟ ନେଇନି, ରାତିରେ ଉଠିକି ପଢ଼ୁଛି, ସେଥିପାଇଁ ସେ ଶୋଇପଡ଼ୁଛି। ଏବେ ଉଠିଲେ ପୁଣି ଖାଇକି ପୁଣି। ଏ ବାବା, ଆ ଆ ଆ, ମୁଁ ତୋତେ ଖୁଏଇଦେବି, ଆ ଜଲ୍ଦି ଆ। ଏ ସୁନା ପୁଅଟା। ଆଚ୍ଛା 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 ଆଚ୍ଛା, ଉଠ ଉଠ ସୁନା ପିଲା, ଖୁଏଇଦେବି, ଖୁଏଇଦେବି, ଆସ। ବ୍ୟାଗ୍ରେ ଭର୍ତ୍ତି କରିଦିଅ, ତୁମ ଖାତା ବହି ଭର୍ତ୍ତି କରିଦିଅ ବାବା। ବ୍ୟାଗ୍ ରଖିଦିଅ, ରଖିଦିଅ। ଚାଲ ଶୋଇବ, ଏ ଯେଉଁ ଖାଇବ, ଚାଲ ବାବା। ଏଠି ଖାତା ବହି କ'ଣ ନ ପଡ଼ିଛି ଦେଖ। ଚୁନୁଆ,